କୋଭିଡ୍ର ଆଉ ଏକ ନୂଆ ଔଷଧ ବ୍ୟବହାରକୁ ଅନୁମତି ଟୁ ଡିଜି ଔଷଧର ଜରୁରୀକାଳୀନ ବ୍ୟବହାରକୁ ଅନୁମତି ଦେଇଛନ୍ତି ଡିସିଜିଆଇ ଟୁ ଡିଜି ଔଷଧ ଗ୍ଲୁକୋଜ୍ର ଅଣୁ ଓ ଅନୁରୂପ ହୋଇଥିବାରୁ ଏହା ସହଜରେ ତିଆରି ହୁଏ ଏହି ଔଷଧ ଖାଉଥିବା ଲୋକେ ଶୀଘ୍ର ସୁସ୍ଥ ହେଉଥିବା ସୂଚନା ମିଳିଛି ପାଉଡର ରୂପରେ ମିଳୁଥିବା ଏହି ଔଷଧକୁ ପାଣିରେ ମିଶାଇ ଖାଇବାକୁ ପଡ଼ିଥାଏ ଟୁ ଡିଜି ଔଷଧ ସଂକ୍ରମିତ କୋଷଗୁଡ଼ିକରେ ବଢ଼ି ଭୂତାଣୁ ସଂଶ୍ଲେଷଣକୁ ରୋକିଥାଏ ବୋଲି ବିଶେଷଜ୍ଞ ଡାକ୍ତର କହିଛନ୍ତି ଏହି ଔଷଧର ଉତ୍ପାଦନ ଦାୟିତ୍ୱ ହାଇଦ୍ରାବାଦରେ ଥିବା ଡକ୍ଟର ରେଡ୍ଡି ଲାବୋରେଟୋରୀକୁ ଦିଆଯାଇଛି ଏହି ଔଷଧର କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଥିବା ଜଣାପଡ଼ିଛି ଔଷଧ ତିଆରି କରୁଥିବା ସଂସ୍ଥା ପକ୍ଷରୁ ଦାବି କରାଯାଉଛି ଯେ କରୋନାରେ ଗୁରୁତର ଥିବା ରୋଗୀଙ୍କୁ ଏହି ଔଷଧ ଦିଆଗଲେ ରୋଗୀଙ୍କର ଅକ୍ସିଜେନ୍ ଆବଶ୍ୟକତା ଦରକାର ପଡ଼ୁନାହିଁ ତାଛଡ଼ା ଅନ୍ୟ ଆକ୍ରାନ୍ତଙ୍କ ତୁଳନାରେ ଶୀଘ୍ର ସୁସ୍ଥ ହେଉଛନ୍ତି ଏମିତିକି କୋଭିଡ୍ ରିପୋର୍ଟ ଶୀଘ୍ର ନେଗେଟିଭ୍ ଆସୁଛି ବୋଲି ସଂସ୍ଥା ଦାବି କରିଛି